ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରାକାର ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନିରାକାର ସାର୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁ ପିଇଓ ହେବାକୁ ଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ ପଞ୍ଚାୟତ ସ୍ତରରେ ନିଯୁକ୍ତି ରହିଛି, ସେଇ ପିଇଓ ପାଇଁ ଯେଉଁ ଆପଣଙ୍କର ସିଲାବସ୍ଟି ରହିଛି, ସେଇ ସିଲାବସ୍କୁ ମୁଁ କଭର୍ କରିବାକୁ ଯାଉଛି। ଏବଂ ଆଜି ଆମେ ପ୍ରଥମେ ଡିସ୍କସ୍ କରିବା ଯେ ଯେଉଁ ଆମର ଓଡ଼ିଆ ଗ୍ରାମାର ଅଛି, ସେ ଗ୍ରାମାରର ପୁରା ଷ୍ଟାର୍ଟିଂରୁ, ରୁଟ୍ସ, ମୂଳରୁ ହିଁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ଯେଉଁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ନିରାକାର ଆପଣମାନଙ୍କ ପାଇଁ ସବୁ ସିଲାବସ୍ କଭର୍ କରିବି। ଯେଉଁ ପିଇଓ ଏକ୍ଜାମ୍ ହେବାକୁ ଯାଉଛି ଆଗାମୀ ଦିନରେ, ତା'ର ସବୁ ସିଲାବସ୍ ଡିଟେଲ୍ସ, ଟପିକ୍ ୱାଇଜ୍ ସିଲାବସ୍କୁ ମୁଁ କଭର୍ କରିବି। I sure, I promise to you, ମୁଁ ସବୁ ସିଲାବସ୍କୁ କଭର୍ କରିବି ନିଶ୍ଚିତ ଭାବରେ। ଆପଣ ଓଡ଼ିଆ ଗ୍ରାମାର କୁହନ୍ତୁ, ଇଂଲିଶ ଗ୍ରାମାର କୁହନ୍ତୁ, କମ୍ପ୍ୟୁଟର କୁହନ୍ତୁ, ତାପରେ ଆପଣଙ୍କର ଯେଉଁ ଜିକେ କୁହନ୍ତୁ, ମୁଁ ସବୁକୁ କଭର୍ କରିବି ଟପିକ୍ ୱାଇଜ୍। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି, ପଦ ଓ ତା'ର ପ୍ରକାର କ'ଣ କ'ଣ, ତାକୁ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଅଛି ସେଇ ପଦ କେତେ ପ୍ରକାର ଓ କ'ଣ କ'ଣ। ତ ତା ଆଗରୁ ଦେଖିନେବା ଯେ ପଦ ବାକ୍ୟର ଏକ ସର୍ବନିମ୍ନ ଏକକ। ଦେଖନ୍ତୁ ଫ୍ରେଣ୍ଡସ୍, ପଦ ବାକ୍ୟର ସର୍ବନିମ୍ନ ଏକକ। ତ ପଦ କ'ଣ? ପଦ ହେଉଛି ଗୋଟିଏ ଯେଉଁ ବାକ୍ୟ ଅଛି, ବାକ୍ୟର ସବୁଠାରୁ ଛୋଟ ଏକକକୁ ଆମେ ପଦ କହିପାରିବା। ତ ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଅଛି ଯେ ଗୋପାଳ ଭାତ ଖାଉଛି। ଗୋପାଳ ଭାତ ଖାଉଛି, ଏଥିରେ ତିନୋଟି ପଦ ଅଛି। ଫ୍ରେଣ୍ଡସ୍, କେତୋଟି ପଦ ଅଛି? ତିନିଟି ପଦ ଅଛି। କ'ଣ? ଗୋଟେ ହେଉଛି ଗୋପାଳ, ଗୋଟେ ହେଉଛି ଭାତ, ଆଉ ଗୋଟେ ହେଉଛି ଖାଉଛି। ତ ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, ଏଥିରେ ତିନିଟି ପଦ ରହିଛି। ତ ଗୋଟିଏ ହେଉଛି ଗୋପାଳ, ଗୋଟେ ଆଉ ଗୋଟେ ହେଉଛି ଭାତ, ଆଉ ଗୋଟିଏ ହେଉଛି ଖାଉଛି। ତ ପ୍ରତ୍ୟେକ ପଦ ବାକ୍ୟଟିର ଗୋଟିଏ ଗୋଟିଏ ଅଂଶ। ଯଦି ଆମେ ପଦ କଥା କହିବା, ତାହେଲେ ଯେଉଁ ବାକ୍ୟଟି ରହିଛି, ଯେଉଁ ସେଣ୍ଟେନ୍ସଟି ରହିଛି, ପ୍ରତ୍ୟେକ ଅଂଶ ହେଉଛି ଗୋଟିଏ ଗୋଟିଏ ପଦ। ତ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡ, ଯିବା ଯେ ପଦ କେତେ ପ୍ରକାର ଓ କ'ଣ କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ପଦଟି ରହିଛି, ପଦ ବିଷୟରେ ଯଦି କଥା ହେବା, ପଦ ପାଞ୍ଚ ପ୍ରକାର ଅଛି। କେତେ ପ୍ରକାର ଫ୍ରେଣ୍ଡସ୍? ଦେଖନ୍ତୁ, ପଦ ପାଞ୍ଚ ପ୍ରକାର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ତ ପଦ କେତେ ପ୍ରକାର ନା ପଦ ହେଉଛି ପାଞ୍ଚ ପ୍ରକାରର। କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ତ ଆପଣମାନେ ଜାଣିପାରିଲେ ଯେ ପଦ ହେଉଛି ପାଞ୍ଚ ପ୍ରକାରର। ତ ଆଜି ଆମେ ଡିସ୍କସ୍ କରିବା ଯେଉଁ ପ୍ରଥମ ପଦ ରହୁଛି, ବିଶେଷ୍ୟ ବାବଦରେ। କାହା ବିଷୟରେ ଫ୍ରେଣ୍ଡସ୍? ବିଶେଷ୍ୟ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଗକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ବୁଝି ହେଉଛି, ଯଦି ମୁଁ ପଢ଼ାଉଥିବା ଜିନିଷ ଆପଣମାନେ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେତେ ଲାଇକ୍ ଦେବେ, ଯେତେ ସପୋର୍ଟ କରିବେ, ମୁଁ ସେତେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଗାମୀ ଦିନରେ ହ୍ୟୁଜ୍, ମାନେ ବହୁତ ଭେକେନ୍ସି ଆସିବାକୁ ଯାଉଛି। ପିଇଓ ହେଲା, ଆପଣଙ୍କର ଅନ୍ୟ ବି ଯେଉଁ ଭିଏଲ୍ଡବ୍ଲ୍ୟୁ ହେଲା, ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଣିବି, ଯେଉଁ ଟପିକ୍ ୱାଇଜ୍ ସିଲାବସ୍କୁ କଭର୍ କରିବି। ତ ଚାଲନ୍ତୁ, ଆଗକୁ ଯିବା ଆମେ। ଦେଖନ୍ତୁ, ବିଶେଷ୍ୟ ପଦ ବାବଦରେ ଆମେ ଟିକେ କଥା ହେଇନେବା। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? କେଉଁ ପଦ ଫ୍ରେଣ୍ଡସ୍? ସରି, ସରି ଫ୍ରେଣ୍ଡସ୍, ଆରେ ୟାର। ବିଶେଷ୍ୟ ପଦ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କହନ୍ତି। ଦେଖନ୍ତୁ, ମୁଁ ସିମ୍ପଲି ବୁଝେଇ ଦେବାକୁ ଚାହୁଁଛି ଯେ ପଦ କାହାକୁ କହିବା। ଯେ ପଦ ହେଉଛି, ସରି, ବିଶେଷ୍ୟ ପଦ କାହାକୁ କହିବା, ମେନଲି ବିଶେଷ୍ୟ କାହାକୁ କହିବା? ବିଶେଷ୍ୟ ତାକୁ କହିବା ଯେଉଁ ପଦ ଗୁଡ଼ିକ ବ୍ୟକ୍ତି ବ୍ୟକ୍ତି କିମ୍ବା କୌଣସି ଜାତି କିମ୍ବା ବସ୍ତୁ କିମ୍ବା ଗୁଣ ବା କ୍ରିୟାର ନାମକୁ ବୁଝାଉଛି, ତାକୁ ବିଶେଷ୍ୟ ପଦ କହିବା। ଆଉ ଯଦି ସିମ୍ପଲ ୱେରେ ମୁଁ କହିବି, ତାହେଲେ ଦୁନିଆରେ ଯେତେ ବି ନାମ ଅଛି, ସବୁ ନାମକୁ ଆମେ ବିଶେଷ୍ୟ କହିପାରିବା। ତାହା ବ୍ୟକ୍ତିର ନାମ ହେଇପାରେ, ତାହା ଜାତିର ନାମ ହେଇପାରେ, ତାହା ବସ୍ତୁର ନାମ ହେଇପାରେ, ତାହା ଗୁଣର ନାମ ହେଇପାରେ, ତାହା କ୍ରିୟାର ନାମ ହେଇପାରେ। ଯେମିତିକି ଦେଖନ୍ତୁ, ମୁଁ କହିବି ରାହୁଲ, ମୁଁ କହିଲି କୁକୁର, ମୁଁ କହିଲି ଟେବୁଲ, ମୁଁ କହିଲି ଦୁର୍ବଳ, ମୁଁ କହିଲି ସବଳ, ମୁଁ କହିଲି ଦୟାଲୁ, ମୁଁ କହିଲି ସେ କାମ କରେ, ଗଲା। ତ ଏଇଟା ଯେଉଁ ନାମ ଅଛି ଫ୍ରେଣ୍ଡସ୍, ଯେଉଁ ରାହୁଲ ଗୋଟିଏ ବ୍ୟକ୍ତିର ନାମ, ପଶୁ ବା କୁକୁର ଗୋଟିଏ ପଶୁ ଜାତିର ନାମ, ଟେବୁଲ ଗୋଟିଏ ବସ୍ତୁର ନାମ, ସବଳ, ଦୁର୍ବଳ, ଯେଉଁ ଭଦ୍ର ଗୋଟିଏ ଗୁଣର ନାମ, କରେ, କରନ୍ତି, କରୁଅଛି କ୍ରିୟାର ନାମ। ତ ଫ୍ରେଣ୍ଡସ୍, ଏଠିରେ ବୁଝିଯିବାକୁ ପଡ଼ିବ ଯେ ଯେକୌଣସି ବି ନାମ ଅଛି ଦୁନିଆରେ, ସେସବୁ କ'ଣ? ସେସବୁ ହେଉଛି ଆମର ବିଶେଷ୍ୟ ପଦ। ଆଶା କରୁଛି ସମସ୍ତେ ବୁଝି ଯାଇଥିବେ। ତ ଚାଲନ୍ତୁ ଟିକେ ଆଗକୁ ବଢ଼ି ନେବା। ଦେଖନ୍ତୁ, ବିଶେଷ୍ୟ କେତେ ପ୍ରକାର? ଫ୍ରେଣ୍ଡସ୍, ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାରର। ଫ୍ରେଣ୍ଡସ୍, ପାଞ୍ଚ ପ୍ରକାରର ବିଶେଷ୍ୟ ଅଛି। କେତେ ପ୍ରକାରର ବିଶେଷ୍ୟ ନା ପାଞ୍ଚ ପ୍ରକାରର। ସେଗୁଡ଼ିକ କ'ଣ କ'ଣ ରହିଛି ଫ୍ରେଣ୍ଡସ୍? ସେଗୁଡ଼ିକ ରହିଛି ବ୍ୟକ୍ତିବାଚକ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ କେତୋଟି ବିଶେଷ୍ୟ ପଦ ରହିଛି? ପାଞ୍ଚଟି ବିଶେଷ୍ୟ ପଦ ରହିଛି। ବ୍ୟକ୍ତିବାଚକ ବିଶେଷ୍ୟ, ଯାହାକୁ ଆମେ ନାମବାଚକ ବିଶେଷ୍ୟ ମଧ୍ୟ କହିପାରିବା। ତାପରେ ଜାତିବାଚକ ବିଶେଷ୍ୟ, ତିନି ନମ୍ବର ଅଛି ବସ୍ତୁବାଚକ ବିଶେଷ୍ୟ, ଚାରି ନମ୍ବରରେ ଅଛି ଗୁଣବାଚକ ବିଶେଷ୍ୟ, ପାଞ୍ଚ ନମ୍ବରରେ ଅଛି କ୍ରିୟାବାଚକ ବିଶେଷ୍ୟ। ତ ଆମର ବିଶେଷ୍ୟ ପଦ ପାଞ୍ଚ ପ୍ରକାରର। ପୁଣି କହୁଛି, ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ଚାରି, ସରି, ପାଞ୍ଚ ପ୍ରକାରର ଆମର ବିଶେଷ୍ୟ ପଦ ଅଛି। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏକୁ ଆମେ ଡିସ୍କସ୍ କରିନେବା। ପ୍ରଥମେ ଆମେ ଡିସ୍କସ୍ କରିବା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କାହାକୁ କହିବା ଆମେ? ଯଦି ଆପଣ ତାର ଡେଫିନେସନ୍, ତାର ସଂଜ୍ଞାକୁ ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ ଏକ୍ଜାମରେ କରିକି ଆସିବେ। ଆଉ ଯଦି ଆପଣ ତାର ସଂଜ୍ଞା, ତାର ଡେଫିନେସନ୍ ବୁଝିନାହାନ୍ତି, ତାହେଲେ ଆପଣ କରିପାରିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଗକୁ ବଢ଼ିନେବା। ଆମେ ପ୍ରଥମେ ଡିସ୍କସ୍ କରିବା ବ୍ୟକ୍ତିବାଚକ ବିଶେଷ୍ୟ। କେଉଁ ବାଚକ ନା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ମୁଁ ପୁଣି ଥରେ ରିପିଟ୍ କରୁଛି ଫ୍ରେଣ୍ଡସ୍, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଏମିତି କିଛି ନାମ ଯାହା କୌଣସି ବ୍ୟକ୍ତିକୁ ବୁଝେଇବ ବା କୌଣସି ସଂଜ୍ଞାକୁ ବୁଝେଇବ, ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିପାରିବା। ଉଦାହରଣରେ ଦେଖିନେବା। ବ୍ୟକ୍ତିର ନାମ ମାନେ ରାମ। ମୁଁ ଉଦାହରଣ ଦେଇକି ଆପଣଙ୍କୁ ମାନଙ୍କୁ ବୁଝାଉଛି। ଦେଖନ୍ତୁ, ଏଠି ଉଦାହରଣ ବି ଅଛି। ଦେଖନ୍ତୁ, ବ୍ୟକ୍ତିର ନାମ ରାମ ହେଇଗଲା, ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ, ରାମ, ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ, ରାହୁଲ, ଲକି, ସରୋଜ, ପିକୁନ, ଅକୁର। ତ ଏଇଟା କ'ଣ? ଏଇଟା ଗୋଟିଏ ବ୍ୟକ୍ତିର ନାମ। ଏଇଟା ଗୋଟିଏ ଗୋଟିଏ ବ୍ୟକ୍ତିର ନାମ, ଗୋଟିଏ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଛି। ତ ଏଇଟା ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଆଉ କାହାକୁ କହିପାରିବା? ଦେଶର ନାମ, ଯେମିତିକି ଭାରତ। ଦେଖନ୍ତୁ, ଦେଶର ନାମ ଭାରତ, ଆମେରିକା, ପାକିସ୍ତାନ, ଜାପାନ, କାନାଡା, ଅଷ୍ଟ୍ରେଲିଆ। ତ ଏଇଟା କ'ଣ? ଏଇଟା କାହାକୁ ବୁଝାଉଛି ଫ୍ରେଣ୍ଡସ୍? ଏଇଟା ଗୋଟିଏ ଗୋଟିଏ ପାର୍ଟିକୁଲାର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ନାମ। ଠିକ୍ ଅଛି। ତ ଇଏ ବି କେଉଁ କେଉଁ କ୍ୟାଟାଗୋରୀରେ ଆସିବ? ଇଏ ବି ଆସିବ ଆମର ନାମବାଚକ ବିଶେଷ୍ୟରେ। କାହିଁକି ନା ଏଇଟା ହେଉଛି ଗୋଟିଏ ଦେଶର ନାମ। ତ ସେଥିପାଇଁ ଆଉ ବି ଅଛି ଫ୍ରେଣ୍ଡ, ଦେଖନ୍ତୁ, ନଦୀର ନାମ। ନଦୀର ନାମ ବି କ'ଣ ହେଇପାରିବ ଆମର? ନଦୀର ନାମ ଯେପରି ଗଙ୍ଗା, ଗୋଦାବରୀ, ଆମାଜନ, ନୀଲ। ତ ଏଇ ନଦୀର ନାମ ଯେଉଁ ଅଛି, ମହାନଦୀ ହେଇଗଲା, ବୈତରଣୀ ହୋଇଗଲା, ହଁ, ବ୍ରାହ୍ମଣୀ ହୋଇଗଲା। ତ ଏଇ ଯେଉଁ ନଦୀ ଗୁଡ଼ାକର ନାମ ଅଛି, ସେଇଟା ବି କ'ଣ ହେଉଛି? ଏଇଟା ବି ଗୋଟିଏ ନିର୍ଦ୍ଦିଷ୍ଟ ବା ଗୋଟିଏ ପାର୍ଟିକୁଲାର ନଦୀର ନଦୀକୁ ବୁଝାଉଛି। ଗଙ୍ଗା ମାନେ ଆମେ ଆଉ କୌଣସି ନଦୀକୁ ବୁଝିବାନି, ସେଇ ଗଙ୍ଗା ନଦୀ ଯେଉଁ ଅଛି ତାକୁ ବୁଝିବା। କାହିଁକି ନା ସେ ନାଁ ହେଉଛି ଗୋଟିଏ ପାର୍ଟିକୁଲାର, ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ। ଗୋଟିଏ ଜିନିଷକୁ ମୁଁ ଯଦି ସିମ୍ପଲ୍ ୱେରେ କହିବି, ଯଦି କୌଣସି ନାମ ଗୋଟିଏ ମାତ୍ର ଜିନିଷକୁ ବୁଝାଉଛି, ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହିପାରିବା। ଦେଖନ୍ତୁ, ଆଗକୁ ଯିବା। ଯେମିତିକି ନିର୍ଦ୍ଦିଷ୍ଟ ପର୍ବତର ନାମ। ପର୍ବତର ନାମ ଯଦି ଦେଖିବା, ହିମାଲୟ, ଘଣ୍ଟଶିଲା, ଦେଓମାଲି, ଆଣ୍ଡ୍ରିଜ୍, ରକି ଇତ୍ୟାଦି। ତ ଏଇଟା କ'ଣ? ଏଇଟା ଗୋଟିଏ ଗୋଟିଏ ପର୍ବତର ନାମ। ସେଥିପାଇଁ ଇଏ ବି କେଉଁ କ୍ୟାଟାଗୋରୀରେ ଆସିବ? ଇଏ ବି ଆପଣମାନଙ୍କର ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, ସରି, ବିଶେଷ୍ୟରେ ଆସିବ। ଠିକ୍। ତାପରେ ସହରର ନାମକୁ ମଧ୍ୟ ଆମେ ବୁଝିପାରିବା। ଯେମିତି ହେଇଗଲା କଟକ, ଭୁବନେଶ୍ୱର। ଦେଖନ୍ତୁ ଫ୍ରେଣ୍ଡ, ସହରର ନାମ କଟକ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ଲଣ୍ଡନ, ହଁ, ସମ୍ବଲପୁର, ବ୍ରହ୍ମପୁର, ମାଲକାନଗିରି, କୋରାପୁଟ। ଏଇଟା କ'ଣ ହେଉଛି? ଏଇଟା ଗୋଟିଏ ଗୋଟିଏ ଜାଗାର ବା ସହରର ନାମ। ସେଥିପାଇଁ ଏଇଟା ବି କ'ଣ ଆସିବ? ଏଇଟାକୁ ବି ଆମେ କ'ଣ କହିପାରିବା ନା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିପାରିବା। ଠିକ୍ ଅଛି। ଚାଲନ୍ତୁ, ଗ୍ରାମର ନାମ। ସେହିପରି ଗ୍ରାମର ନାମ ଦେଖନ୍ତୁ ଫ୍ରେଣ୍ଡସ୍, ଗୋପାଳପୁର, ପଦମପୁର, ଶ୍ରୀରାମଚନ୍ଦ୍ରପୁର ଇତ୍ୟାଦି। ଏଇଟା ଗୋଟିଏ କ'ଣ? ନିର୍ଦ୍ଦିଷ୍ଟ ଗ୍ରାମର ନାମକୁ ବୁଝାଉଛି। ସେଥିପାଇଁ ଏଟାକୁ ଆମେ କ'ଣ କହିପାରିବା ନା ବ୍ୟକ୍ତିବାଚକ ବୋଲି କହିପାରିବା। ତ ଇଏ ଥିଲା ଫ୍ରେଣ୍ଡସ୍ ବ୍ୟକ୍ତିବାଚକ ବିଶେଷ୍ୟ। ମୁଁ ପୁଣି ଥରେ ଦୋହରାଉଛି, ବ୍ୟକ୍ତିବାଚକ ବିଶେଷ୍ୟର ଅର୍ଥ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରାମ, ଗୋଟିଏ ନିର୍ଦ୍ଦିଷ୍ଟ ସହର, ଗୋଟିଏ ନିର୍ଦ୍ଦିଷ୍ଟ ପର୍ବତ, ଗୋଟିଏ ନିର୍ଦ୍ଦିଷ୍ଟ ନଦୀ, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ନାମକୁ ଯେତେବେଳେ ବୁଝାଉଛି, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ଠିକ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି। କ'ଣ ଫ୍ରେଣ୍ଡସ୍? ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ଠିକ୍ ଅଛି। ତ କାହାକୁ ଜାତିବାଚକ ବିଶେଷ୍ୟ କହିବା? ଯେଉଁ ବିଶେଷ୍ୟ ପଦ ଗୁଡ଼ିକ କୌଣସି ଜାତିର ନାମକୁ ବୁଝାଉଛି। ନିର୍ଦ୍ଦିଷ୍ଟ ମୁଁ କହୁନି, ଗୋଟିଏ ଜାତିର ନାମକୁ ବୁଝେଇବ, ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। କେମିତି ଦେଖନ୍ତୁ, ଉଦାହରଣ ଦେଇଛି। ଉଦାହରଣଟି ହେଉଛି ମଣିଷ। ମଣିଷ ମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉନି, ମଣିଷ ମାନେ ପୁରା ମଣିଷ ଜାତିକୁ ହିଁ ବୁଝାଉଛି। ଗାଈ, ଗାଈ ମାନେ କୌଣସି ଗୋଟିଏ ଗାଈ, ଯେମିତି ଆମ ଘରେ ଗୋଟିଏ ଗାଈ ଅଛି, ସେଇ ଗାଈ କଥା କୁହାଯାଉନି। ଗାଈ ମାନେ ଦୁନିଆରେ ଯେତିକି ଗାଈ ଅଛନ୍ତି ସମସ୍ତଙ୍କୁ ବୁଝାଉଛି, ଗୋଟିଏ ଗାଈ ଜାତିକୁ ବୁଝାଉଛି। ସେମିତି ଗଛ, ଗଛ ମାନେ ମୁଁ କହୁନି ନିମ୍ବ ଗଛ, ଦେଓଦାରୁ ଗଛ, ପିପଲ ଗଛ, ମୁଁ ସେମିତି କିଛି କହୁନି। ଗଛ ମାନେ ଯେତେ ପ୍ରକାର ଗଛ ଅଛନ୍ତି ଦୁନିଆରେ ସବୁ ଗଛକୁ, ଗଛ ଜାତିକୁ ବୁଝେଇଲା। ଛେଲି, ଛେଲି ଜାତିକୁ ବୁଝେଇଲା। ନଦୀ, ମୁଁ କହୁନି ଏଠି ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ, ଆମାଜନ ନଦୀ, ମୁଁ କହୁନି ଯେ ଗୋଟିଏ ପାର୍ଟିକୁଲାର ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ ମୁଁ କହୁନି। ନଦୀ ମାନେ ଦୁନିଆରେ ଯେତେ ଗୁଡ଼ିଏ ନଦୀ ଅଛି ସମସ୍ତଙ୍କୁ ବୁଝାଉଛି। ତ ନଦୀ ଜାତି ହେଇଗଲା, ଏଇଟା ଜାତିବାଚକ ବିଶେଷ୍ୟ। ପର୍ବତ, ମୁଁ କହୁନି ହିମାଲୟ ପର୍ବତ, ହିମାଲୟ ପର୍ବତ ସେଇଟା ବ୍ୟକ୍ତିବାଚକ ବିଶେଷ୍ୟ। କେବଳ ପର୍ବତ ସେଇଟା ହେଉଛି ଜାତିବାଚକ ବିଶେଷ। ମାଛ, ମୁଁ କହୁନି ରୋହି ମାଛ, ବିଲାତି ମାଛ ମୁଁ କହୁନି, ଇଲିଶି ମାଛ କଥା ମୁଁ କହୁନି, ମୁଁ କେବଳ ମାଛ କହୁଛି। କେବଳ ମାଛ ଜାତିବାଚକ ବିଶେଷ୍ୟ। ଇଲିଶି ମାଛ, ରୋହି ମାଛ ଏଇଟା ହେଉଛି ଜାତି ସରି ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି ନା ସେଇଟା ଗୋଟିଏ ପାର୍ଟିକୁଲାର ନିର୍ଦ୍ଦିଷ୍ଟ ମାଛକୁ ବୁଝାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା। ଦେଖନ୍ତୁ ଆଉ କିଛି ଦେଇଛି, ଯେମିତିକି ନାମବାଚକ ବିଶେଷ୍ୟ ପଦ ଗୋଟିକକୁ ବା ଜଣକୁ ମାତ୍ର ବୁଝାଏ। ଏଇଟାକୁ ଟିକେ ବୁଝିଯାଆନ୍ତୁ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ଗୋଟିକୁ ମାତ୍ର ବା ଜଣକୁ ମାତ୍ର ବୁଝାଏ, କିନ୍ତୁ ଜାତିବାଚକ ବିଶେଷ୍ୟ ପଦ ସେହି ଜାତୀୟ ସମସ୍ତଙ୍କୁ ବୁଝାଏ। ଏଇ କଥାକୁ ଯଦି ବୁଝିପାରିଲେ ତାହେଲେ ଆପଣ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ବୁଝିଗଲେ। ମୁଁ ପୁଣି ଥରେ କହୁଛି, ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଗୋଟିକୁ ବା ଜଣକୁ ମାତ୍ର ବୁଝାଏ, କିନ୍ତୁ ଜାତିବାଚକ ବିଶେଷ୍ୟ ପଦ ସେହି ଜାତୀୟ ସମସ୍ତଙ୍କୁ ବୁଝାଏ। ମୁଁ କହିଲି ରାହୁଲ ଜଣେ ବ୍ୟକ୍ତିର ନାମ, ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ମୁଁ କହିଲି ମଣିଷ, ମଣିଷ ମାନେ ପୁରା ମଣିଷ ଜାତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଆଉ ଟିକେ ଫ୍ରେଣ୍ଡସ୍, ଆଉ ଟିକେ ଗୋଟିଏ ପଏଣ୍ଟକୁ ବୁଝି ନେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ଟିକେ ଲେନ୍ଦି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଦାସ, କାଳିଦାସ ଗୋଟିଏ ଜଣ ବ୍ୟକ୍ତିର ନାମ, ସେକ୍ସପିୟର ଜଣେ ବ୍ୟକ୍ତିର ନାମ, ତାହାର ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ହେବା କଥା। କିନ୍ତୁ ଏହି ଉଦାହରଣଟିକୁ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ କହନ୍ତି, ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ, ସମୁଦ୍ରଗୁପ୍ତ ଭାରତର ନେପୋଲିଅନ କହନ୍ତି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି କିଛି ଅଛି ଫ୍ରେଣ୍ଡସ୍, ଯେମିତି କାଳିଦାସ ହେଲା, ସେକ୍ସପିୟର ହେଲା, ଏଇଟା ଗୋଟିଏ ଗୋଟିଏ ବ୍ୟକ୍ତିର ନାମ, ସମୁଦ୍ରଗୁପ୍ତ, ନେପୋଲିଅନ, କାବେରୀ ଗୋଟିଏ ନଦୀର ନାମ। ତ ଫ୍ରେଣ୍ଡସ୍ ଏଠି ବ୍ୟକ୍ତିବାଚକ ବିଶେଷ୍ୟ ହେବ ନାହିଁ, କାହିଁକି ନା ଦେଖନ୍ତୁ ଗୋଟିଏ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତେବେ ସେହି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଯାଏ। ତ ସିମ୍ପଲି ଯଦି କହିବି ଫ୍ରେଣ୍ଡ, ଯେତେବେଳେ ବି ଗୋଟିଏ ବ୍ୟକ୍ତିର ନାମକୁ ଆଉ ଗୋଟିଏ ବ୍ୟକ୍ତିର ନାମ ସହିତ ତୁଳନା କରାଯାଉଛି, ତାର ଗୁଣସମ୍ପନ୍ନ କିଛି କଥା କୁହାଯାଉଛି, ତାହେଲେ ସେହି ଜାଗାରେ ସେଇଟା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ହେବ ନାହିଁ, ସେଠି ଜାତିବାଚକ ବିଶେଷ୍ୟ ହେଇଯିବ। ଏଇ କଥାକୁ ଟିକେ ମନେ ରଖିବେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ଆପଣଙ୍କର ଯେଉଁ ବିଶେଷ୍ୟକୁ ନେଇ ଯେଉଁ କ୍ୱେଶ୍ଚନ୍ ଆସେ, ଇଏ ହେଉଛି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ମୁଁ ପୁଣି ଥରେ କହୁଛି, ଯଦି କୌଣସି ବ୍ୟକ୍ତିର ନାମକୁ କୌଣସି ନଦୀର ନାମ ବା କୌଣସି ବି ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ଯେତେବେଳେ ଆଉ ଗୋଟିଏ ନାମବାଚକ ବିଶେଷ୍ୟ ସହିତ ତୁଳନା କରାଯାଏ, ତାହେଲେ ସେତେବେଳେ ତାହା ଜାତିବାଚକ ବିଶେଷ୍ୟରେ ପରିଣତ ହୋଇଥାଏ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ରହିଲି। ନମସ୍କାର।